Welcome to my YouTube channel. ପିଆଜ, ଅଦା, ରସୁଣ ପେଷ୍ଟ ହେଇଛି। ଆସନ୍ତୁ ମୋମୋ ତିଆରି କରିବା। କଢ଼େଇରେ କିଛି ତେଲ ନେଇଯିବା, ପିଆଜ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଲୁଣ ନେବା, ଟିକେ ଲଙ୍କା ଗୁଣ୍ଡ ନେବା, ହଳଦୀ ଗୁଣ୍ଡ ନେବା, ମିଟ୍ ମସଲା ଗୁଣ୍ଡ ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟମାଟୋ ପକାଇ ଦେଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କଟା ହୋଇକି ଥିବା ଚିକେନକୁ ତା ମଧ୍ୟରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତା ଦେହରେ ଅଳ୍ପ ପାଣି ଦେଇବ। ପାଣି ଦେଇ ସାରିବା ପରେ ଆମେ ତାପରେ ଟମାଟୋ ସସ୍, ଚିଲି ସସ୍ ଘାଣ୍ଟି ନେବା। କରିବା ପାଇଁ ଏଠି ସୋରିଷ ଟିକେ ତେଲରେ ପକାଇ ଫୁଟାଇ ଦେବା। ଟମାଟୋ, ବିଲାତି ଟମାଟୋ, ବଟା ଲଙ୍କା ହେଇଛି। ବଟା ଟିକେ ଲୁଣ, ହୋଇସାରିଛି। ହଳଦୀ ଗୁଣ୍ଡ ପକାଇକି ଆମର ରେଡ଼୍ ଚିଲି ତିଆରି ହେଇଗଲା। ଏଠି ଆମର ତିଆରି ହୋଇକି ଥୁଆ ହେଇଯାଇଛି ମୋମୋ ଷ୍ଟଫିଂ। ଏବେ ଆସନ୍ତୁ, ମଇଦାରେ କିଛି ଲୁଣ ଆଉ ତେଲ ପକାଇକି ତାକୁ ଭଲସେ ଚକଟି ଦେବା। ଚକଟି ସାରିଲା ପରେ ଆମର ଭଲ ଭାବେ do ହେଇଯାଇଛି। ଏଠି ଆମର ଗୋଲା ହେଇକି ଥୁଆ ହେଇଯାଇଛି। ତାକୁ ଟିକେ ବେଲି ଦେଇ ମୋମୋ ତା ଭିତରେ ପୁରେଇ, ଷ୍ଟଫିଂ ଦେଇ ଦେଇକି ଆମର ଇଏ ଦେଖନ୍ତୁ, ମୋମୋ ତିଆରି ହେଇଗଲା। ଏବେ ତାକୁ ଇଟଲି ଛାଞ୍ଚ ଯଦି ଦେହରେ ମୋମୋ ଆମେ ତିଆରି ଭଲ ବଏଲ୍ ଲାଗିବ, ଲାଇକ୍, କରିଦେଇଛୁ। କମେଣ୍ଟ, ପ୍ରସ୍ତୁତ ସେୟାର। ହେଇଗଲା।